ହେ ହ୍ୟାଲୋ, ନମସ୍କାର ଦର୍ଶକ ବନ୍ଧୁ। ଆମ ଓଡ଼ିଆ ଅମୂଲ୍ୟ ସିନ୍ଧୁ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣଙ୍କୁ କିଛି ଏମିତି ଫ୍ୟାକ୍ଟ କହିବି, ଯାହାକି ଆପଣମାନେ ଆଗରୁ ଜାଣିନଥିବେ। ଫ୍ୟାକ୍ଟ ନମ୍ବର 1, ଛିଙ୍କ। କ'ଣ ଆପଣ ଜାଣନ୍ତି, ଛୋଟ ପିଲା ହେଉ କି ବଡ଼ ବ୍ୟକ୍ତି, ଛିଙ୍କିଲା ବେଳେ ସେମାନଙ୍କୁ ଆଶୀର୍ବାଦ ଦିଆଯାଏ? କେବେ ଆପଣ ଭାବିଛନ୍ତି, ଏମିତି ଛିଙ୍କିଲା ବେଳେ ଆଶୀର୍ବାଦ କାହିଁକି ଦିଆଯାଏ? ତେବେ ମୁଁ ଆପଣମାନଙ୍କୁ କହି ରଖୁଛି ଯେ ଯେଉଁ ସମୟରେ ଛିଙ୍କ ଆସିଥାଏ, ସେହି ସମୟରେ ଆମ ହୃଦୟ କିଛି ମିଲି ସେକେଣ୍ଡ ପାଇଁ ଷ୍ଟପ୍ ହୋଇଯାଇଥାଏ। ଏଥିପାଇଁ ଛିଙ୍କିଲା ବେଳେ ସମସ୍ତଙ୍କୁ ଆଶୀର୍ବାଦ ଦିଆଯାଇଥାଏ। ଫ୍ୟାକ୍ଟ ନମ୍ବର 2, ଘୁଷୁରୀ। କ'ଣ ଆପଣ ଜାଣନ୍ତି, ଘୁଷୁରୀମାନେ ସିଧା ଆକାଶକୁ ଚାହିଁପାରନ୍ତି ନାହିଁ? କାହିଁକି ନା ସେମାନଙ୍କ ବେକ ତଳର ମାଂସପେଶୀ ଓ ମେରୁଦଣ୍ଡ ଏପରି ଗଢ଼ା ହୋଇଛି, ଯାହାଫଳରେ ସେମାନେ ସିଧା ଆକାଶକୁ ଚାହିଁପାରନ୍ତି ନାହିଁ। ଫ୍ୟାକ୍ଟ ନମ୍ବର 3, ମହୁ। ମହୁ ଏପରି ଏକ ପ୍ରାକୃତିକ ଖାଦ୍ୟ, ଯାହାକି ଭଲ ଭାବରେ ଢାଙ୍କି ରଖିଲେ ତାହା ହଜାର ହଜାର ବର୍ଷ ଯାଏଁ ଖରାପ ହୋଇନଥାଏ। କାହିଁକି ନା ମହୁରେ ବିଭିନ୍ନ ପ୍ରକାରର ଭିଟାମିନ୍ ଥାଏ, ଏପରିକି ପ୍ରଚୁର ପରିମାଣର ସୁଗର ଥାଏ। ସେଥିଲାଗି ଅଧିକ ବର୍ଷ ଯାଏଁ ଖରାପ ନ ହୋଇ ରହିଥାଏ। ଆଉ କ'ଣ ଜାଣନ୍ତି ଦର୍ଶକ ବନ୍ଧୁ, ଆପଣ ଯଦି ପ୍ରତିଦିନ ଦିନକୁ 2 ଚାମଚ ମହୁ ଖାଉଛନ୍ତି, ତେବେ ସାବଧାନ ହୋଇଯାଆନ୍ତୁ। କାହିଁକି ନା ପ୍ରତିଦିନ ମହୁ ଖାଇବା ଦ୍ୱାରା ଆମ ବ୍ଲଡ଼ରେ ସୁଗରର ଲେଭେଲକୁ ବଢ଼ାଇଥାଏ, ଯାହାଦ୍ୱାରା ଆପଣମାନଙ୍କୁ ଡାଇବେଟିସ୍ ରୋଗର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଫ୍ୟାକ୍ଟ ନମ୍ବର 4, କୁମ୍ଭୀର। କ'ଣ ଆପଣ ଜାଣନ୍ତି, କୁମ୍ଭୀର ତାର ଜିଭକୁ ବାହାରକୁ କାହିଁକି କାଢ଼ି ପାରିନଥାଏ? କାହିଁକି ନା ସେମାନଙ୍କ ପାଟି ଭିତରେ ଏପରି ଏକ ଥଳି ଅଛି, ଯାହାଫଳରେ ସେମାନଙ୍କ ଜିଭ ସେହି ଥଳିର ଉପର ଭାଗରେ ଲାଗି ରହିଥାଏ, ଯେଉଁଟାକି ହଲି ନଥାଏ। ଯେହେତୁ ସେମାନଙ୍କ ପାଟି ଅଣଓସାରିଆ ହୋଇଥିବାରୁ ସେମାନଙ୍କ ଜିଭକୁ ବାହାରକୁ କାଢ଼ି ପାରନ୍ତି ନାହିଁ। ଫ୍ୟାକ୍ଟ ନମ୍ବର 5, ଲିପଷ୍ଟିକ୍। ଲିପଷ୍ଟିକ୍କୁ ଆଜିକାଲି କିଏ ନ ବ୍ୟବହାର କରିଥାଏ? ଛୋଟରୁ ବଡ଼ ଯାଏଁ ସମସ୍ତେ ବ୍ୟବହାର କରିଥାନ୍ତି। କିନ୍ତୁ ମୁଁ ଆଜି ସେହି ଲିପଷ୍ଟିକ୍ ବିଷୟରେ ଏମିତି ଫ୍ୟାକ୍ଟ କହିବି, ଯାହାକି ଆପଣମାନେ ଆଗରୁ ଜାଣିନଥିବେ। କ'ଣ ଆପଣ ଜାଣନ୍ତି, ଲିପଷ୍ଟିକ୍କୁ ଅଧିକ ଗ୍ଲୋଇଂ ଏବଂ ଆକର୍ଷଣ କରିବା ପାଇଁ ସେଥିରେ ମାଛମାନଙ୍କ କାତି ମିଶା ଯାଇଥାଏ? ଫ୍ୟାକ୍ଟ ନମ୍ବର 6, ଓଟ ପକ୍ଷୀ। ଓଟ ପକ୍ଷୀର ଆଖି ତାର ମସ୍ତିଷ୍କ ଠାରୁ ବଡ଼ ହୋଇଥାଏ। ଏପରିକି ଗୋଟେ ଓଟ ପକ୍ଷୀର ଅଣ୍ଡା ପ୍ରାୟ 24ଟି କୁକୁଡ଼ା ଅଣ୍ଡା ସହିତ ସମାନ ହୋଇଥାଏ। ଆଉ କ'ଣ ଜାଣନ୍ତି ଦର୍ଶକ ବନ୍ଧୁ, ତାର ଅଣ୍ଡାକୁ ବଏଲ୍ କରିବା ପାଇଁ ପ୍ରାୟ ଦେଢ଼ ଘଣ୍ଟା ସମୟ ଲାଗିଥାଏ। ତା ସହିତ ସେମାନଙ୍କ ଚମତ୍କାର ଆଇସାଇଟ୍ ଯୋଗୁଁ ସେମାନେ ଦିନ ସମୟରେ 3.5 କିଲୋମିଟର ଯାଏଁ ଭଲ ଭାବରେ ଦେଖିପାରନ୍ତି। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓ ଭଲ ଲାଗିଥାଏ, ତେବେ ଡେରି କାହିଁକି, ଗୋଟେ ଲାଇକ୍ କରିଦିଅନ୍ତୁ। ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଆଜିର ଭିଡ଼ିଓ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇ ଦିଅନ୍ତୁ। Thank you.